ଯିଏ କୁଟାକୁ ଦିଖଣ୍ଡ ବି କେବେ କରିନଥିଲା ଆଜି ଦେଖନ୍ତୁ ସମୟ ଆଣିକି ତାକୁ କେଉଁଠି ପହଞ୍ଚେଇ ଦେଇଛି। ଘରର ସବୁ କାମ ନିଜେ କରୁଛି। ନମସ୍କାର ବନ୍ଧୁଗଣ, ମୁଁ ଅସ୍ମିତା ସ୍ୱାଗତ କରୁଛି ମୋର ଏକ ନୂଆ ମିନି ବ୍ଲଗ୍କୁ। ତ ମୋର କହିବାର ତାତ୍ପର୍ଯ୍ୟ ଏହିକି ଯେ ମୁଁ ଆମ ପରିବାରର ପୁରା ସାନ ଝିଅ। ସାନ ମାନେ ଘରର ରିଲେଟ୍ କରିପାରୁଥିବେ ମୋ କହିବାର ମାନେଟା। ଯିଏ ସକାଳ 9ଟାରେ ଉଠେ ଏବେ ତାକୁ 6:30ରୁ ଉଠିକି ନିଜ ନିତ୍ୟକର୍ମ, ଘର କାମ, ରୋଷେଇବାସ ସବୁ ସାରିବାକୁ ପଡ଼ୁଛି। ତ ଏଇଠି ମୁଁ କି ଆପଣ ନୁହଁ, ସମୟ ହେଉଛି ବଳବାନ। କେତେବେଳେ ଧନୀ ଗରିବ ହେଇଯାଏ ତ କେତେବେଳେ ଗରିବ ଧନୀ ହେଇଯାଏ। ତ ଆପଣମାନେ ଭାବୁଥିବେ ମୁଁ ଏସବୁ କ'ଣ ପାଇଁ କହୁଛି। ଯିଏ କେବେ ଗୋଟେ ପାଣି ଗ୍ଲାସଟେ ବି ଉଠାଏନି ସେ ଆଜି କାହିଁ ପରଲୋକଙ୍କର କଟୁର କଥା ନିଜ ଛାତିରେ ଧରି ରଖିଛି। ଯିଏ ଘରେ ପଦେ କଥା କହିଦେଲେ ରୁଷିକି ବସି ଯାଉଥିଲା ସେ ଆଜି ପରଲୋକଙ୍କ କଥା ହସିକି ଭୁଲି ଯାଉଛି। ଆଜ୍ଞା, ସମୟଠୁ ବଳବାନ କେହି ନୁହଁ। ପରିସ୍ଥିତି ଆମକୁ ଏମିତି ଜିନିଷ ଶିଖେଇ ଦିଏ ଯେଉଁଟା ଆମେ ଲାଇଫ୍ରେ କେବେ ଏକ୍ସପେକ୍ଟ ବି କରିନଥିବା। ଯିଏ ପରିବାରର କୋଳାହଳରେ ବଡ଼ ହେଇଛି ସେ ଆଜି ଭାବୁଛି କେମିତି ନିଜେ ଜିନିଷ ସବୁ ହ୍ୟାଣ୍ଡେଲ୍ କରିବ। ଯିଏ କେବେ ପଇସା ପାଇଁ ଚିନ୍ତା କରେନି ଆଜି ଭାବୁଛି 2 ଟଙ୍କା କେମିତି ଇନକମ୍ କରିବ। ତ ଆମ କହିବା ଅନୁସାରେ କିଛି ହୁଏନି। ଯେଉଁଟା ଭଗବାନ ଆମ ପାଇଁ ଭାବିକି ରଖିଛନ୍ତି ସେଇଟା ହିଁ ହେବ। ମୋ କଥା ଠିକ୍ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ଜୟ ଜଗନ୍ନାଥ।